बौद्ध धर्म। गौतम बुद्ध बौद्ध धर्मर प्रतिष्ठाता थिले, आमे समस्ते जानिछे, अलरेडी जानी सारिछे। से 566 बा 63 आमे 566 को धरू, किंतु 63 भी टिके मन रखिदेव है। ब्यूरो बही तुम मान क्वेश्चन आसूची, तेणु 566 को एप्रोक्सीमेट बोली 566 को प्रायतः ग्रहण करा जाए। बीसी रे से नेपाल कपिलावस्तु निकटस्थ लुम्बिनी उद्यान रे जन्मग्रहण करथिले। केउठारे जन्मग्रहण करथिले ना नेपाल कपिलावस्तु निकटस्थ लुम्बिनी उद्यान रे से जन्मग्रहण करथिले। तांको पिता थिले शुद्धोधन, शाक्य क्षत्रिय वंशर मुख्य। से पुणी शाक्य क्षत्रिय वंशर मुख्य थिले। कपिलावस्तुर शासक थिले किए ना शुद्धोधन। उल्लेखयोग्य जे से समय रे शाक्य माने कपिलावस्तु रे एक साधारण तंत्र प्रतिष्ठा करथिले। शाक्य माने कौन करथिले ना गोटे साधारण तंत्र प्रतिष्ठा करथिले। तांकर माता किए थिले माया देवी थिले, पिता किए थिले शुद्धोधन थिले, क्षत्रिय वंश थिले। से पुत्र संतान जन्म पर से मृत्युवरण करथिले दुर्भाग्यवशतः। एणु विमाता महाप्रजापति गौतमी शिशुर लालन पालन करथिले। सेतिपई शिशुर नाम सिद्धार्थ बोली रखाଯାଇଥିଲା। श्रद्धारे से सिद्धार्थ बोली उल्लेख करथिले। से परवर्ती समय गौतम रूप से परिचित होते। पूर्व नाम सिद्धार्थ, गौतम परवर्ती समय बाल्य नाम है सिद्धार्थ। बाल्यकाल सिद्धार्थ सर्वदा चिंताशील हो रहुथिले। राजकीय भोगविलास प्रति से थिले भीतस्पृह। 16 वर्ष बयस शाक्यवंशीय दंडपाणी कन्या, शाक्यवंशीय दंडपाणी कन्या किए यशोधारा सहित तांकर विवाह होता। से राहुल बोली गोटे पुत्र संतान जन्मग्रहण करथिले। जन्मग्रहण तो जनक बा पिता थिले। तो सिद्धार्थ तांकर बाल्य नाम, तांको भोगविलास आसक्ति करि पारि नथिला। 16 वर्ष बयस दंडपाणी नामक कन्या सह विवाह होता। तांकर सह मिलन रे गोटे पुत्र संतान जनक होते किए सिद्धार्थ बा गौतम। से पुत्र से पिलाटीर ना कौन थिला राहुल थिला। किंतु संसार प्रति तांकर आकर्षण वृद्धि पाइबा परिवर्ते दिनकू दिन वैराग्य सृष्टि है। तो संसार प्रति से मोहमाया को छाड़ी तांको आकर्षित करि पारि नथिला। एही समय नगर परिभ्रमण क्रम जैनिक अथर्व वृद्ध एवं एक व्याधिग्रस्त संकटापन्न रोगी व्यक्ति गोटे श्मशानमुखी मृत शरीर और भिक्षारत सन्यासी को देखि सांसारिक सुखर असारिता से सचेतन हो गले। से कौन कौन चारिटी दृश्य देखिले ना गोटे रोगी व्यक्ति देखिले, गोटे मृत शरीर देखिले, गोटे भिक्षाक को देखिले और सन्यासी को देखिले। से जानीपारे जे संसार सचेतन हो गले। तेणु से 29 वर्ष बयस कौन कले ना सत्यर अनुसंधान निमंते से गृह को त्याग कर देथिले। 6 वर्ष पर निरंजना नदी निकटस्थ उरुवेल ठारे तपस्या मग्न थिबा समय दिव्य गान बा बोधि लाभ करथिले। करी सत्यर संधान पाइले बुद्धता लाभ करुवा से बुद्ध रूपे परिचित हेले, गौतम बुद्ध रूपे ख्यात हेले। यही सत्य से समय सारनाथ 5 जन व्यक्ति आगे वर्णना करथिले, जहाँ शिष्यत्व ग्रहण कर बौद्ध धर्म से दीक्षित होते। यही नूतन आध्यात्मिक सत्यर प्रचार को कौन कहला ना धर्मचक्र प्रवर्तन बोली कहला। यापर बुद्ध दीर्घ 45 वर्ष पदव्रज भ्रमण कर अयोध्या है, मगध है, कौशल्या है, कौशाम्बी है, कपिलवस्तु है, काशी है, राजगृह है, गजा है, नालंदा है प्रभृति स्थान में बौद्ध धर्म प्रचार करते। धर्म प्रचार कार्यक्रम को अधिक व्यापक श्रृंखलित करने से संघ मध्य प्रतिष्ठा करते। यही समय बौद्ध धर्म ग्रहण करने राजा मध्य मगधर राजा बिंबिसार, तांको पुत्र किए अजातशत्रु, कौशल राजा प्रसेनजित, कौशाम्बीर राजा उदयन नाम उल्लेखयोग्य होता है। तापर 1886 ख्रीष्टपूर्व उत्तर प्रदेश कुशीनारा बा कुशीनगर नामक स्थान रे से इहधाम त्याग करथिले, अर्थात महापरिनिर्वाण करथिले। महापरिनिर्वाण कहा जाए निर्वाण तांकर अनेक गुड़े नीतिवाणी थिला। बौद्ध धर्म पवित्र ग्रंथ कौन ना त्रिपिटक, 2टी खंड सुत्पिटक, सुत्पिटक विनय पिटक अभिधम्म पिटक थिला। तो गौतम बुद्ध दार्शनिक नथिले, से थिले जड़े धर्म संस्कारक नीतिवाणी प्रचारक आमे कहि परिबा।
ଆତ୍ମା ବ୍ରହ୍ମ ଈଶ୍ୱର ସମ୍ପର୍କିତ ଆଲୋଚନାରୁ ସେ ନିବୃତ୍ତ ରହୁଥିଲେ। ଏହା ନିରର୍ଥକ କହିପାରିବା ଓ ଅନାବଶ୍ୟକ ବୋଲି ସେ ମତ ପୋଷଣ ମଧ୍ୟ କରୁଥିଲେ। ଏହା ପରିବର୍ତ୍ତେ ମଣିଷ ଭୋଗ କରୁଥିବା ଦୁଃଖର କାରଣ ଓ ନିରାକରଣ ସୂତ୍ର ମାର୍ଗ ଅତି ନିପୁଣ ତଥା ସରଳ ଭାବରେ ସେ ନିର୍ଣ୍ଣୟ କରିଥିଲେ। ତାପରେ ଆସିଲା ଚାରି ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ। ଚାରି ଆର୍ଯ୍ୟ ସତ୍ୟ ମାଧ୍ୟମରେ ମଣିଷ ଜୀବନର ଏହି ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ସେ ଘୋଷଣା କରିଥିଲେ। ଏହି ଚାରୋଟି ଆର୍ଯ୍ୟ ସତ୍ୟ ହେଲା ସଂସାର ଦୁଃଖ, ଏ ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନା ବିନାଶରେ ଦୁଃଖର ବିନାଶ, ଦୁଃଖର ନିର୍ବାଣ ମାର୍ଗ। ତ ପ୍ରଥମ ସତ୍ୟ ହେଲା ଦୁଃଖ। ମଣିଷ ଜୀବନ ଦୁଃଖପୂର୍ଣ୍ଣ କାରଣ ମଣିଷ ଜୀବନ ଜରା ବ୍ୟାଧି ମୃତ୍ୟୁ କବଳିତ ଅଟେ, ତେଣୁ ଏହାକୁ ଦୁଃଖ ବୋଲି କହିଛନ୍ତି। ତାପରେ ଦୁଃଖର କାରଣ ସମ୍ପର୍କରେ ସେ କହିଛନ୍ତି। ଦ୍ୱିତୀୟରେ ସେ କ'ଣ ଲେଖିଲେ? ଦୁଃଖର କାରଣ। କାରଣ କାମନା ବା ତୃଷ୍ଣା ଦୁଃଖର କାରଣ ଅଟେ। ଅବିଦ୍ୟା ଅର୍ଥାତ୍ ଜ୍ଞାନ ଶୂନ୍ୟ ହୋଇଥିବା ହେତୁ ମଣିଷ କାମନାର ବଶବର୍ତ୍ତୀ ହୋଇଥାଏ। ତୃତୀୟ ହେଲା ଦୁଃଖ ନିଧନ। କାମନା ବିନାଶରେ ଦୁଃଖର ବିନାଶ ହୁଏ। ପ୍ରକୃତ ଜ୍ଞାନ ଲାଭ କରିବା ଦ୍ୱାରା କାମନାର ବିନାଶ ହୁଏ। ତାପରେ ହେଲା ଦୁଃଖ ନିରୋଧ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ ହୁଏ ଓ ଦୁଃଖର ସ୍ଥାୟୀ ନିରାକରଣ ହୁଏ। ଯଦି ଆମେ 8ଟି ମାର୍ଗକୁ ଫଲୋ କରୁଛେ ତାହେଲେ ଜ୍ଞାନ ଲାଭ ହେବ ଏବଂ ଦୁଃଖର ସ୍ଥାୟୀ ନିରାକରଣ ହେବ। ଯଦି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯଦି 10th କ'ଣ ହେଇଛି ନା ଜଣେ ଫେଲ୍ ହେଇଛି, ତାହେଲେ ସେ ଦୁଃଖ ପ୍ରକାଶ କରିବ। ତ ଦୁଃଖର କାରଣ ସେ ଖୋଜିବା କଥା ଏବଂ କାହିଁକି ସେ ତାହାକୁ ଟିକେ ପ୍ରେସର ନ ଦେଇକି ତାହାକୁ କିଭଳି ଭାବରେ କ'ଣ କରିବା ନା ଟିକେ ବୁଝେଇବା ସୁଝେଇବା ଏବଂ ଦୁଃଖର ନିରୋଧ ମାର୍ଗ କିପରି ପାଇବା ନା ପିଲା ତୁ ଆଉ ଥରେ ଏକ୍ଜାମ୍ ଦେ। ଏହା ମୁଁ ଏକ୍ଜାମ୍ପଲ୍ କହିଲି, ଏକ୍ଜାମ୍ରେ ତୁମେମାନେ ଲେଖିବନି ହେଲା। ଏକ୍ଜାମ୍ପଲ୍ ସୁଇଟେବୁଲ୍ ହେଉଛି କି ନାହିଁ କମେଣ୍ଟ ସେକ୍ସନ୍ରେ ଜଣାଇବ। ତ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଫଲୋ କରିବା ପାଇଁ କହିଛନ୍ତି। ଏହାକୁ ମିଡ଼ିଲ୍ ପାଥ୍ ବା ମଧ୍ୟମ ମାର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଯାହା ହେଲା ସମ୍ୟକ ଦର୍ଶନ ବା ସଦର୍ଶନ, ସମ୍ୟକ ସଂକଳ୍ପ ବା ସତ୍ସଂକଳ୍ପ, ସମ୍ୟକ ବାକ୍ ବା ସଦ୍ବାକ୍ୟ, ସମ୍ୟକ କର୍ମ ବା ସତ୍କର୍ମ, ଅର୍ଥାତ୍ ସମ୍ୟକ ଜୀବନ, ସମ୍ୟକ ଆୟସ, ସମ୍ୟକ ସ୍ମୃତି, ସମ୍ୟକ ସମାଧି। ପ୍ରଥମ ହେଲା ସମ୍ୟକ ଦର୍ଶନ। ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ। ପ୍ରଥମ ହେଲା ଦର୍ଶନ। ସଂକଳ୍ପରେ ବୁଦ୍ଧଙ୍କ ଦ୍ୱାରା ପ୍ରସିଦ୍ଧ ମାର୍ଗ ଅନୁସରଣ ପାଇଁ ସଂକଳ୍ପ କର। ତୃତୀୟ ହେଲା ସମ୍ୟକ ବାକ୍ୟ। ମିଥ୍ୟା କୁସା ଅପ୍ରିୟ କଥା ନିରର୍ଥକ କଥାରୁ ନିବୃତ୍ତ ରହିବା, ମିଥ୍ୟା ନ କହିବା, ଅପ୍ରିୟ କଥା ନ କହିବା, ନିରର୍ଥକ କଥା ନ କହିବା। ତାପରେ ସମ୍ୟକ କର୍ମ ବା ସତ୍କର୍ମ, ହତ୍ୟା କରିବା, ଚୋରି କରିବା, ମିଥ୍ୟା କରିବା, ଇନ୍ଦ୍ରିୟଶକ୍ତ ହେବା, ମାଦକ ଆଦିରୁ ନିବୃତ୍ତ ହେବା ପାଇଁ କହିଛନ୍ତି। ତାପରେ ଆସିଲା ସଜ୍ଜୀବନ। ସାଧୁ ଉପାୟରେ ଜୀବିକା ଅର୍ଜନ କରିବା। ସତ୍ ଆୟାସ, ସଦ୍ ଉଦ୍ୟମ କ'ଣ? ମନରୁ ଅଶୁଭ ଚିନ୍ତା ପରିହାର କରିବା, ଶୁଭ ଚିନ୍ତା ଧାରଣ କରିବା। ସମ୍ୟକ ସ୍ମୃତି କ'ଣ? ନା ଜଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସର୍ବଦା ସଚେତନ ହେବା। ସତ୍ ସମାଧି କ'ଣ? ଦିବ୍ୟଜ୍ଞାନ ଲାଭ ପାଇଁ ତପସ୍ୟା କରିବା, ତାହା ହେଲା ସମାଧି। କଠୋର ସାଧନା ଓ ଭୋଗବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମଧ୍ୟମ ମାର୍ଗ ବା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ପ୍ରବର୍ତ୍ତନ କରିଥିଲେ। ଯେକୌଣସି ବ୍ୟକ୍ତି ଏହି ମାର୍ଗ ଅନୁସରଣ କରିପାରିବ। ତମମାନଙ୍କର କ୍ୱେଶ୍ଚିନ୍ ଆସୁଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ହେଲା, ଚାରି ଆର୍ଯ୍ୟ ସତ୍ୟ ହେଲା। ଚାରି ଆର୍ଯ୍ୟ ସତ୍ୟ ପ୍ରାୟତଃ ଆସିଥାଏ, ନିର୍ବାଣ ମଧ୍ୟ ଆସିଥିଲା ପୂର୍ବରୁ। ତ ତାପରେ ଆସିଲା ନିର୍ବାଣ। ନିର୍ବାଣ ଗୋଟେ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି ବୋଲି କହିପାରିବା, ଯାହା ବର୍ଣ୍ଣନା କରାଯାଇ ନପାରେ। କେବଳ ନିର୍ବାଣ ପ୍ରାପ୍ତି ହୋଇଥିବା ଲୋକ ହିଁ ଜାଣିପାରିବ। ତ ନିର୍ବାଣ ମୁଖ୍ୟ ପ୍ରାପ୍ତି ଆମେ ୱାନ୍ ଟାଇପ୍ ଅଫ୍ କହିବା। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, କିନ୍ତୁ କାମନାର ବିନାଶ ହୁଏ ଏବଂ ଜନ୍ମ ମୃତ୍ୟୁରୁ ଲାଭ ପାଏ। ଜନ୍ମ ପୁନର୍ଜନ୍ମରୁ ଜଣେ ମୁକ୍ତି ପାଇବା କାହା ଦ୍ୱାରା? ନା ନିର୍ବାଣ ଫଳରେ। ତ ପୁନର୍ଜନ୍ମ କର୍ମଫଳ ବା ପୁନର୍ଜନ୍ମ ସମ୍ପର୍କରେ ରିବର୍ଥ, ପୁନର୍ଜନ୍ମ ଓ କର୍ମଫଳ ଉପରେ ବିଶ୍ୱାସ କରାଯାଏ। ଗୌତମ ବୁଦ୍ଧ ପୁନର୍ଜନ୍ମ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରିଥାଏ। ମନୁଷ୍ୟ ହେବ ପୁଣି ଯଦି ତାର କାମନାର ବିନାଶ ନ ହୋଇଛି। ଜରା ବ୍ୟାଧି ମୃତ୍ୟୁ ଜନିତ ଦୁଃଖ ଭୋଗ କରିଥାଏ ସେ ବାରମ୍ବାର। ତାଙ୍କ ମଧ୍ୟରେ ଉତ୍ତମ କର୍ମ ଉତ୍ତମ ଫଳ, ନିଚ କର୍ମକୁ ମନ୍ଦ ଫଳ ପ୍ରଦାନ କରିଥାଏ। ଅତଏବ ସୁକର୍ମ ସୁଫଳ, କୁକର୍ମ କୁଫଳ, ଯେପରି ପୂର୍ବରୁ ପଢ଼ିଥିଲେ। ଠିକ୍ ସେହିପରି
ଅହିଂସା ଉପରେ ମଧ୍ୟ ସେ ପ୍ରାଧାନ୍ୟ ଦେଲେ। ଗୌତମ ବୁଦ୍ଧ ନୀତିବାଣୀର ଅଧିକ ଗୁରୁତ୍ୱ ଦେଲେ। ଅହିଂସା ନୀତି, ଅହିଂସା ପରମ ଧର୍ମ ବୋଲି ସେ ଘୋଷଣା କରିଥିଲେ। ହିଂସା ଆଚରଣ ନ କରିବା, ପଶୁ ହତ୍ୟା ନ କରିବା, ଆଘାତ ନ ଦେବା, ବଳି ପ୍ରଥାକୁ ଘୋର ବିରୋଧ କରୁଥିଲେ। ତ ବୌଦ୍ଧ ଧର୍ମ ପ୍ରଥମେ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭବ ହୋଇଥିଲା, କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ବେଳରେ କ'ଣ ହୋଇଥିଲା ନା ଏହି ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ସମଗ୍ର ବିଶ୍ୱରେ ପ୍ରସାରିତ ଲାଭ କରିଥିଲା। କୁଷାଣ ସମ୍ରାଟ କନିଷ୍ଠ, ତାପରେ ହର୍ଷବର୍ଦ୍ଧନ ମଧ୍ୟ ବୌଦ୍ଧ ପୃଷ୍ଠପୋଷକତା କରିଥିଲେ। ଏହି ଧର୍ମର ପ୍ରସାର ଗୌତମ ବୁଦ୍ଧ ଫଳରେ ପ୍ରତିଷ୍ଠାତା ଗୌତମ ବୁଦ୍ଧ ଏସିଆର ଆଲୋକ କାହାକୁ କୁହାଯାଏ ନା ଗୌତମ ବୁଦ୍ଧ କୁହାଯାଏ। ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିଛି। କିନ୍ତୁ ସେତେବେଳେ ହୀନଯାନ ମହାଯାନ, ବୌଦ୍ଧ ଧର୍ମର ହୀନଯାନ ଏବଂ ମହାଯାନ ଅର୍ଥାତ୍ ଜଣେ ମୂର୍ତ୍ତିକୁ ଏବଂ ଜଣେ ବାଣୀକୁ। ତ ହୀନଯାନ କ'ଣ ଆଉ ମହାଯାନ କ'ଣ? ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କରୁଥିଲେ ହୀନଯାନ, ଯେଉଁମାନେ ବୁଦ୍ଧ ଈଶ୍ୱରଙ୍କର ବିଶ୍ୱସ୍ତ ମୂର୍ତ୍ତି ପୂଜା ଗ୍ରହଣ କଲେ ସେମାନେ ହେଲେ ମହାଯାନ। ମୋରେ ମୂର୍ତ୍ତି ପୂଜା ତ ମାନେ ରଖିପାରିବ। ତାପରେ କ'ଣ ପ୍ରଭାବ ପଡ଼ିଥିଲା? ବିଭିନ୍ନ କାରଣରୁ ବୌଦ୍ଧ ଧର୍ମର କ'ଣ ପ୍ରଭାବ ପଡ଼ିଛି? ତ ଭାରତରେ ବିଭିନ୍ନ କାରଣରୁ ବୌଦ୍ଧ ଧର୍ମ ଭାରତ ଭୂମିକୁ ଲୋପ ପାଇଥିଲେ। ଯଦି ବୌଦ୍ଧ ଧର୍ମ ଲୋପ ହୋଇଥିଲେ ମଧ୍ୟ ଭାରତୀୟ ସମାଜ ସଂସ୍କୃତି ବିଶେଷ ଭାବରେ କ'ଣ ହୋଇଛି ନା ପ୍ରଭାବିତ କରିଛି। ଧର୍ମ ସମଗ୍ର ମାନବ ସମାଜର ଧାର୍ମିକ ବିକାଶରେ ସହାୟତା ହୋଇଛି। ଯଦି ସମାଜ ସଂସ୍କାର କଥା କହିବା, ସମାଜରେ କ'ଣ ପରିବର୍ତ୍ତନ ହୋଇଛି? ଗୌତମ ବୁଦ୍ଧ ବେଦ, ବ୍ରାହ୍ମଣ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯଜ୍ଞ, ମନ୍ତ୍ର, ବୈଦିକ କର୍ମକାଣ୍ଡ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। ଜଟିଳ ଓ ବ୍ୟୟବହୁଳ ବ୍ରାହ୍ମଣ୍ୟ ଧର୍ମର ଏକ ବିକଳ୍ପ ଧର୍ମ ରୂପେ ବୌଦ୍ଧ ଧର୍ମ ସାଧାରଣ ଲୋକଙ୍କ ଆଦରରେ ଲାଭ କରିଥିଲା। ଉଚ୍ଚ ନୀଚ, ନାରୀ ପୁରୁଷ, ଜାତି ଅଜାତି ସମସ୍ତଙ୍କ ପାଇଁ ବୌଦ୍ଧ ଧର୍ମର ଦ୍ୱାରା ଉନ୍ମୁକ୍ତ ଥିଲା। ଏହି ନୀତି ପ୍ରଚଳିତ ଜାତି ପ୍ରଥାର ମୂଳ ଭିତ୍ତି ଉପରେ ଏକ ପ୍ରଚଣ୍ଡ ଆଘାତ ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟକ ବ୍ରାହ୍ମଣ ବେତର ବର୍ଗର ଲୋକ, ଅଣବୈଦିକ ଗୋଷ୍ଠୀ ଏହି ଧର୍ମ ଗ୍ରହଣ କରିଥିଲେ। ବିଶେଷ ରୂପେ ନାରୀ ଓ ଶୂଦ୍ରମାନେ ବୌଦ୍ଧ ଧର୍ମ ଗ୍ରହଣ କରିବା ଦୃଷ୍ଟାନ୍ତ ବୌଦ୍ଧ ସାହିତ୍ୟରୁ ଦେଖିବାକୁ ମିଳିଥାଏ। ସାମାଜିକ ସମତା ରକ୍ଷା କରିବାରେ ମଧ୍ୟ ବୌଦ୍ଧ ଧର୍ମ ସହାୟକ ହୋଇଥିଲା। ଅହିଂସା ନୀତିର ପ୍ରଭାବ କ'ଣ ଦେଖିବାକୁ ମିଳିଥିଲା ନା ହିଂସା ଆଚରଣ ନ କରିବା ପାଇଁ। ସେ ସମୟରେ ଆର୍ଯ୍ୟମାନଙ୍କ ଯଜ୍ଞ ପାଇଁ ପଶୁ ବଳି ହତ୍ୟା ବହୁ ଜିନିଷ ହେଉଥିଲା। ତ ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ଦୟା, ପ୍ରେମ, ଦାନଶୀଳ ହେବା ପାଇଁ କହୁଥିଲେ। ପଶୁମାନଙ୍କ ହତ୍ୟା ନ କରି ତା'ର ସୁରକ୍ଷା କିପରି ହେବ ତାହା ସେ ନିବେଦନ କରୁଥିଲେ। ଏହି ନୀତି ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯାହା ପଶୁ ସମ୍ପଦ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥିଲା। ତାପରେ ଶିକ୍ଷା ଏବଂ ଭାଷା ଏବଂ ସାହିତ୍ୟ ଦର୍ଶନ କ୍ଷେତ୍ରରେ କ'ଣ ପ୍ରଭାବ ହୋଇଥିଲା? ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ପ୍ରଭାବ ବିଶେଷ ରୂପେ ପରୀକ୍ଷିତ ହୋଇଛି, ଯାହାକି ବୌଦ୍ଧ ବିଦ୍ୟାର ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରିଥିଲା। ତକ୍ଷଶିଳା ୟୁନିଭର୍ସିଟି ହେଲା, ନାଳନ୍ଦା ୟୁନିଭର୍ସିଟି ହେଲା, ବିକାଶକ୍ରମ ପରି ବିଶ୍ୱବିଦ୍ୟାଳୟରେ ଭାରତ ବାହାରୁ ଛାତ୍ର ପଢ଼ିବା ପାଇଁ ଆସୁଥିଲେ। ଯେପରି ହୁଏନ୍ ସାଂ ପଢ଼ିଥିଲେ ନା। ବୌଦ୍ଧ ଧର୍ମମାନଙ୍କର ମୁଖ୍ୟ ଗ୍ରନ୍ଥ ତ୍ରିପିଟକ, ଏହା ବିନୟ ପିଟକ, ସୁଦ ପିଟକ, ଅଭିଧର୍ମ ପିଟକ 3 ଭାଗରେ ବିଭକ୍ତ। ଏହା ପାଲି ଲାଙ୍ଗୁଏଜରେ ଲିଖିତ। ଏହା ବ୍ୟତୀତ ଜାତକ, କଳ୍ପ ପାଲି ଭାଷାରେ ମଧ୍ୟ ରଚିତ। ଏତେ ବୌଦ୍ଧ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହୋଇଥିଲା। ଗୌତମ ବୁଦ୍ଧ ଲୋକଙ୍କ କଥିତ ମାଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଏହି ନୀତିକଥିତ ଭାଷାର ଉନ୍ନତି ପାଇଁ ସହାୟକ ହୋଇଥିଲା। ବୌଦ୍ଧ ବିହାର ମାନଙ୍କରେ ପ୍ରକୃତ ଭାଷାର ବହୁଳ ବ୍ୟବହାର ହେତୁ ପ୍ରକୃତ ଭାଷାର ଅଭିବୃଦ୍ଧି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସଂସ୍କୃତ ଭାଷାରେ ମଧ୍ୟ ବୌଦ୍ଧ ଧର୍ମ ଗ୍ରନ୍ଥ ମାନ ରଚିତ ହୋଇଥିଲା। ଧର୍ମଗ୍ରନ୍ଥ ବ୍ୟତୀତ ବୌଦ୍ଧ ଧର୍ମ ପ୍ରଭାବରେ ସାଧାରଣତଃ ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା। ତ ବୌଦ୍ଧ ଧର୍ମ ପ୍ରଭାବରେ ସାହିତ୍ୟ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପନ୍ନ, ମଞ୍ଜୁ ମୁନିଷୀ ବୌଦ୍ଧ ସାହିତ୍ୟ ଦେଖିବାକୁ ମିଳିଥାଏ, ଯାହାକି ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ତାପରେ କଳା ସ୍ଥାପତ୍ୟରେ କ'ଣ ପ୍ରଭାବ ପଡ଼ିଛି? ତ କଳା ସ୍ଥାପତ୍ୟରେ ଅନେକ ପ୍ରଭାବ ପକାଇଛି। ସାଞ୍ଚି ଭାରତ, ଅମରାବତୀ, ନାଳନ୍ଦାରେ ନିର୍ମିତ ସ୍ତୂପ, ବିହାର ଏସବୁ ଦେଖିବାକୁ ମିଳେ। ଓଡ଼ିଶାର ରତ୍ନଗିରି, ଲଳିତଗିରି, ଉଦୟଗିରି ହେଲା ଗୁପ୍ତଯୁଗୀୟ କୀର୍ତ୍ତି ଦେଖିବାକୁ ମିଳିଥାଏ। ଅଶୋକ ସ୍ତମ୍ଭ, ମହାରାଷ୍ଟ୍ରର କନ୍ନେରୀ, କଣ୍ଡାନେ, କାଲେ, ନାସିକ ଖୋଦିତ ଗୁମ୍ଫା, ବୌଦ୍ଧ ଗୁମ୍ଫା ସ୍ଥାପତ୍ୟ ଦେଖିବାକୁ ମିଳେ। ତାପରେ ଆସିଲା ରାଜନୀତିରେ କ'ଣ ପ୍ରଭାବ? କେତେକ ଭାରତୀୟ ଶାସକ ନୀତି ଓ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାଦ୍ୱାରା ପ୍ରଭାବିତ ହୋଇ ଯୁଦ୍ଧ ପରିହାର କରିଥିଲେ। ରାଜ୍ୟ ଜୟ ପରିବର୍ତ୍ତେ ଜନମଙ୍ଗଳ କାର୍ଯ୍ୟ କରି ଲୋକଙ୍କ ହୃଦୟ ଜୟ କରିବାକୁ ଉଦ୍ୟମ କରିଥିଲେ।
ଫଳତଃ ମୌର୍ଯ୍ୟ ସେନାବାହିନୀର ଶକ୍ତି ହ୍ରାସ ପାଇଥିଲା। କାଳକ୍ରମେ ମୌର୍ଯ୍ୟ ସାମ୍ରାଜ୍ୟର ବିଳୟ ଘଟିଥିଲା। ଏହି ପରିସ୍ଥିତିରେ ବିଦେଶୀ ଶାସକମାନଙ୍କ ପାଇଁ ଭାରତକୁ ଉତ୍ତର ପଶ୍ଚିମ ଆକ୍ରମଣ କରିବା ସହଜ ସାଧ୍ୟ ହୋଇଥିଲା। ଉତ୍ତର ପଶ୍ଚିମ ଆଟାକ୍ କରିବା ପାଇଁ ତାହା ଇଜି ହେଇଥିଲା ହେଲା। ତାପରେ ଭାରତୀୟ ସଂସ୍କୃତିର ସମ୍ପ୍ରସାରଣ। ବୌଦ୍ଧ ଧର୍ମ ବିହାର ଦେଶମାନଙ୍କରେ ଅତୀବ ସଂସ୍କୃତି ସମ୍ପନ୍ନ ହୋଇଥିଲା। ପାଲି ପ୍ରାକୃତ ସଂସ୍କୃତ ଭାଷାରେ ରଚିତ ବିପୁଳ ପରିମାଣରେ ବୌଦ୍ଧ ଧର୍ମ ଗ୍ରନ୍ଥ ସାହିତ୍ୟ ଐତିହାସିକ ମାନେ ପରିପୂର୍ଣ୍ଣ। ତାପରେ ଜୈନ ଧର୍ମ ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ କ'ଣ ଅବଦାନ ରହିଛି? ପ୍ରଥମେ ଜୈନ ଧର୍ମ ଭାରତୀୟ ସଂସ୍କୃତିର ଅବଦାନ କ'ଣ? ତ ସର୍ବପ୍ରଥମ ହେଲା ଯେ ଜୈନ ସାହିତ୍ୟ ଆଞ୍ଚଳିକ ସାହିତ୍ୟର ବିକାଶ ହେଇଛି। ଯେ ଅର୍ଦ୍ଧମାଗଧୀ ଷୋଡ଼ଶିନୀ ପାଲି ଏସବୁ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ରେ ଲିଖିତ ହେଲା। ଜୈନ ଧର୍ମ ନୈତିକ ଆଦର୍ଶରେ ପ୍ରଭାବ ଦେଖାଦେଲା। ତ ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ ସକାଶେ ତିନୋଟି ସାଧନର ଆବଶ୍ୟକ ହୋଇଥାଏ। ସେଗୁଡ଼ିକ ତ୍ରିରତ୍ନ ବୋଲି କୁହାଯାଏ। ଯାହା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଟିକେ ଟିକେ କହିଦେଉଛି ହେଲା। ଏହା ପଡ଼ୁଛି ତୁମମାନଙ୍କର ପ୍ରଭାବ। ତୁମେମାନେ ଟିକେ ଦେଖିଦେବ ବହି, ତୁମେମାନେ ସୋମାଚାନ୍ଦଙ୍କର ବହି, ସେଥିରେ ବହୁତ ଭଲସେ ଦେଇଛି ହେଲା। ଜୈନ ଧର୍ମରେ ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ। ଜୈନମାନେ ଐଶ୍ୱରିକ ଶକ୍ତିରେ ବିଶ୍ୱାସ କରନ୍ତି ନାହିଁ। ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ ତୁମେମାନେ ନିଜେ ନିଜେ ଲେଖିପାରିବ ହେଲା। ଜୈନ କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟରେ ଦେଖିବାକୁ ମିଳିଥାଏ ସଂସ୍କୃତିରେ ପରିବର୍ତ୍ତନରେ। ତାପରେ ବୌଦ୍ଧ ଧର୍ମର ଅବଦାନ କ'ଣ ରହିଛି ନା ସରଳ ବୋଧଗମ୍ୟ ଓ ଲୋକପ୍ରିୟ ଧର୍ମ ଦେଖିବାକୁ ମିଳିଥାଏ। ତା'ର ଭାଷା ସାହିତ୍ୟ କଳା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିଦେବା ଯେ କ୍ୱେଶ୍ଚନ୍ ଆନ୍ସର୍। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ। ଏବଂ ପାୱାପୁରୀ ତାଙ୍କର ଦେହାବସାନ ହେଇଥିଲା। କିଏ ଜୈନ ଧର୍ମର ଆଦି ପ୍ରବର୍ତ୍ତକ? ଋଷଭନାଥ ବା ଆଦିନାଥ। ଏହାର ଆଲୋକ କିଏ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶୀୟ ଥିଲେ ନା ଶାକ୍ୟ ବଂଶୀୟ ଥିଲେ। ପିତା କିଏ ଥିଲେ ଗୌତମଙ୍କର? ଶୁଦ୍ଧୋଧନ। ମାତା ଥିଲେ ମାୟାଦେବୀ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ ନା କୁଶିନାରାଠାରେ ଦେହତ୍ୟାଗ କରିଥିଲେ। ଚତୁର୍ଥାଂଶ ମହାବୀର ଡେକ୍ସ ଯୋଗ କରିଥିଲେ ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ, ଯାହାକୁ ପଞ୍ଚମହାବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ମହାବୀର ଡେକ୍ସ ସ୍ଥାନରେ ଦେହତ୍ୟାଗ କରିଥିଲେ ପାୱାପୁରୀଠାରେ ଦେହତ୍ୟାଗ କରିଥିଲେ। ଗୌତମ ବୁଦ୍ଧ ଡେକ୍ସ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ନିରଞ୍ଜନା ଉରୁବେଳଠାରେ ବୋଧଗୟାର। ପାୱାପୁରୀ ମୂର୍ତ୍ତି ଡେକ୍ସରେ ଅଛି କର୍ଣ୍ଣାଟକରେ ଶ୍ରବଣବେଲଗୋଲା। ଗୌତମ ବୁଦ୍ଧ ଡେକ୍ସ ସ୍ଥାନରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ ନା ସାରନାଥର ମୃଗବିହାରଠାରେ ଧର୍ମ ପ୍ରଚାର କରିଥିଲେ। ପଞ୍ଚମହାବ୍ରତ କ'ଣ? ଧର୍ମ ପ୍ରଚାର ଧର୍ମଚକ୍ର ପ୍ରବର୍ତ୍ତନ ତ୍ରିପିଟକ ନିର୍ବାଣ। ତୁମମାନଙ୍କର ସବୁ କ୍ୱେଶ୍ଚନ୍ ଥରେ ଥରେ ଆସିସାରିଛି ହେଲା। ତୁମମାନେ ବୁକ୍ରୁ ଯାହା ଅଛି ତୁମମାନେ ଫଲୋ କରିବ। ଅହିଂସା ପଞ୍ଚମହାବ୍ରତ ହେଲା ଅହିଂସା ସତ୍ୟ ଅସ୍ତ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା ଗୌତମ ବୁଦ୍ଧ ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତି ପରେ ସାରନାଥର ମୃଗବିହାରଠାରେ କ'ଣ କରିଥିଲେ ନା 5 ଜଣ ଶିଷ୍ୟକୁ ଦୀକ୍ଷା ପ୍ରଦାନ କରି କିଛି କହିଥିଲେ। ତାହା ତ୍ରିପିଟକ କ'ଣ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ସୁତ୍ପିଟକ ବିନୟ ପିଟକ ଅଭିଧର୍ମ ପିଟକରେ ବିଭକ୍ତ। ନିର୍ବାଣ ପ୍ରାପ୍ତ କ'ଣ? ଯିଏ ନିର୍ବାଣ ପାଇଛି ତାକୁ ହିଁ ଜଣା। ନିର୍ବାଣ କହିଲେ ସାଧାରଣତଃ ମୁଖ୍ୟ ଲାଭ ଆମେ କହିପାରିବା ହେଲା। ହୀନଯାନ ମହାଯାନ ଯେଉଁମାନେ ବୌଦ୍ଧଙ୍କ ବାଣୀକୁ ଅନୁସରଣ କରିଥିଲେ ହୀନଯାନ, ଏବଂ ଯେଉଁମାନେ ମୂର୍ତ୍ତି ପୂଜା କଲେ ସେମାନେ ହେଲେ ମହାଯାନ। ତାପରେ ଚାରିଆର୍ଯ୍ୟ ସତ୍ୟ ବା ଚାରିଆର୍ଯ୍ୟ ସତ୍ୟାନୀ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଜୀବନୀ ନୀତିବାଣୀ ଟିକେ ଦେଖିଦେବ, ଏବଂ ଯାହା ଯାହା ଅଛି ନୀତିବାଣୀରେ 3 ମାର୍କ ତୁମମାନଙ୍କର ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ପୁଣି ଦେଖା ହବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଥ୍ୟାଙ୍କ ୟୁ, ଧନ୍ୟବାଦ।